ନମସ୍କାର। ଯଦି ମୁଁ ତୁମକୁ ପଚାରିଲି, ତୁମେ ଏହି ଦୁନିଆରେ କଣ ଚାହୁଁଛ, ତୁମେ ମୋତେ ସେହି ଜିନିଷଗୁଡ଼ିକ ମଧ୍ୟରୁ କୌଣସିଟି କହିବ କି? ଟଙ୍କା, ସ୍ୱାସ୍ଥ୍ୟ, ସୁରକ୍ଷା, ସୁଖ, ଘର, ଶାନ୍ତି, ସଫଳତା, ଖାଦ୍ୟ, ବନ୍ଧୁଗଣ, ପ୍ରେମ, ହୁଅ ପ୍ରିୟ, କିମ୍ବା ବୋଧହୁଏ ତୁମେ ମୋତେ କହିବ, ଭଗବାନଙ୍କ ଆଗରେ ଯଥାର୍ଥ ହଉ, ପରମେଶ୍ୱରଙ୍କ ରାଜ୍ୟର ଅଂଶ ହେବା ପାଇଁ ଭଗବାନଙ୍କ ଦ୍ୱାରା ସାନ୍ତ୍ୱନା ପ୍ରାପ୍ତ ହଉ, ଈଶ୍ୱରଙ୍କ ଉତ୍ତରାଧିକାରୀ ହେବ, ଭଗବାନଙ୍କୁ ଦେଖ, ଈଶ୍ୱରଙ୍କ ସନ୍ତାନ ଭାବରେ କୁହାଯିବ, ଭଗବାନଙ୍କ ସହିତ ଜଣେ ହଉ। ଯୀଶୁ ନିମ୍ନଲିଖିତ କଥା କହିଥିଲେ, ଯଦି ତୁମେ ପ୍ରଥମେ ପରମେଶ୍ୱରଙ୍କ ରାଜ୍ୟ ଏବଂ ତାଙ୍କ ଧାର୍ମିକତା ଖୋଜ, ତେବେ ତୁମର ସମସ୍ତ ଆବଶ୍ୟକତା ପୂରଣ ହେବ। ଏବଂ ଭଗବାନ ପ୍ରଥମ ପଦକ୍ଷେପ ନେଇଥିଲେ, ଯାହା ତୁମେ ରା ଆପଣ ତାଙ୍କ ରାଜ୍ୟର ଅଂଶ ହୋଇପାରିବେ। ସେ ତୁମକୁ ନ୍ୟାୟ ଦେବାକୁ ଆସିଥିଲେ। ସେ ତୁମକୁ ଭଲ ପାଉଥିଲେ। ସେ ତୁମକୁ ଭଲ ପାଆନ୍ତି। ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରଥମ ବ୍ୟକ୍ତି ହେଲେ ଆଦମ। ଆଦମ ଭଗବାନଙ୍କୁ ଅବମାନନା କଲେ ଏବଂ ଏହି ବ୍ୟକ୍ତିଙ୍କ ମାଧ୍ୟମରେ ପାପ ଜଗତରେ ଏବଂ ପାପ ମୃତ୍ୟୁ ମାଧ୍ୟମରେ ପ୍ରବେଶ କଲା ଏବଂ ମୃତ୍ୟୁ ସମସ୍ତ ପୁରୁଷଙ୍କ ନିକଟକୁ ଗଲା। ତେଣୁ ସମସ୍ତେ ପାପ କଲେ ଏବଂ ଭଗବାନ ଈଶ୍ୱରଙ୍କ ଗୌରବରୁ ବଞ୍ଚିତ ହେଲେ। ଏହା ବିଷୟରେ ଚିନ୍ତା କର। ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ରୁହନ୍ତୁ। ଓହ, ଈଶ୍ୱର ନିଜ ବାକ୍ୟ ପୂରଣ କରିବା ପାଇଁ ଏକ ସମାଧାନ ପ୍ରଦାନ କରିଛନ୍ତି, କାରଣ ପାପର ପୁରସ୍କାର ହେଉଛି ମୃତ୍ୟୁ, କିନ୍ତୁ ଭଗବାନ ଈଶ୍ୱରଙ୍କ ମୁକ୍ତ ଉପହାର ହେଉଛି ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ଅନନ୍ତ ଜୀବନ। ଏବଂ ତୁମେ ନିରାପଦ ଅନୁଭବ କରୁଛ। ଏହି ପଥରେ ତୁମେ ଏପର୍ଯ୍ୟନ୍ତ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ମାନି ନ ପାରି ଚାଲିଛ। କିନ୍ତୁ ଆପଣ ଏକା ନୁହନ୍ତି। ଆମେ ସମସ୍ତେ ମେନ୍ ପରି ବିପଥଗାମୀ ହେଲୁ। ପ୍ରତ୍ୟେକେ ତାଙ୍କ ରାସ୍ତାରେ ବିପଥଗାମୀ ହେଲେ। କିନ୍ତୁ ଯେଉଁମାନେ ପ୍ରଚାର କରିବାର ମୂର୍ଖତା ଦ୍ୱାରା ବିଶ୍ୱାସ କରନ୍ତି, ସେମାନଙ୍କୁ ରକ୍ଷା କରିବା ଭଗବାନ ଈଶ୍ୱରଙ୍କୁ ଖୁସି କଲା। ଏବଂ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ଯଥାର୍ଥ କରନ୍ତି, ସେମାନଙ୍କୁ ସେମାନଙ୍କର ସନ୍ତାନ କର ଏବଂ ସେମାନଙ୍କୁ ନିଜ ରାଜ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ରଖ। ତେଣୁ ପ୍ରତ୍ୟେକ ମଣିଷକୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଅନନ୍ତକାଳ ବଞ୍ଚିବା ପାଇଁ ପରମେଶ୍ୱରଙ୍କ ମହାନ ଅନୁଗ୍ରହରେ ବିଶ୍ୱାସ କରିବା ଏବଂ ଉପଭୋଗ କରିବା ଆବଶ୍ୟକ। ହାଲେଲୁଜା! ତ୍ରାଣକର୍ତ୍ତା ଆପଣଙ୍କ ପାଇଁ ପହଞ୍ଚିଛନ୍ତି। ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୁଏ, କିନ୍ତୁ ଅନନ୍ତ ଜୀବନ ପାଏ। ଭବିଷ୍ୟତ ବକ୍ତା ଯିଶାଇୟ ନିମ୍ନଲିଖିତ କଥା କହିଛନ୍ତି, ଜଣେ ବାଳକ ଆମ ପାଇଁ ଜନ୍ମ ହେଲା, ଗୋଟିଏ ପୁଅ ନିଜକୁ ଆମକୁ ଦେଲା ଏବଂ ଆଚାର୍ଯ୍ୟ ତାଙ୍କ କାନ୍ଧରେ ଅଛି ଏବଂ ତାଙ୍କ ନାମ କୁହାଯିବ ଚମତ୍କାର, ପରାମର୍ଶଦାତା, ଶକ୍ତିଶାଳୀ ଭଗବାନ, ଅନନ୍ତ ପିତା, ଶାନ୍ତିର ରାଜକୁମାର। ତେଣୁ ଈଶ୍ୱର ତାଙ୍କ ପୁତ୍ରଙ୍କୁ ଜଗତକୁ ନିନ୍ଦା କରିବା ପାଇଁ ନୁହେଁ, ବରଂ ତାଙ୍କ ପାଇଁ ଜଗତକୁ ବଞ୍ଚାଇବା ପାଇଁ ଜଗତକୁ ପଠାଇଲେ। ଭଗବାନ ଆମ ପ୍ରତି ତାଙ୍କର ମହାନ ପ୍ରେମ ପ୍ରମାଣ କରନ୍ତି। ଖ୍ରୀଷ୍ଟ ତୁମ ପାଇଁ ମରିଗଲେ ଏବଂ ତୁମକୁ ବଞ୍ଚାଇବା ପାଇଁ କ୍ରୁଶରେ ସେହି ମୃତ୍ୟୁରେ ଅନ୍ତର୍ଭୁକ୍ତ କଲେ। ପାପର ପରିଶୋଧ କାଲଭରୀର କ୍ରୁଶରେ ପରମେଶ୍ୱରଙ୍କ ପୁତ୍ରଙ୍କ ବଳିଦାନରେ। ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଯେପରି ମୋଶା ମରୁଭୂମିରେ ସର୍ପକୁ ଉପରକୁ ଉଠାଇଥିଲେ, ସେହିପରି ମନୁଷ୍ୟପୁତ୍ରଙ୍କୁ ମଧ୍ୟ ଉପରକୁ ଉଠାଇବାକୁ ହେବ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହେଉ, କିନ୍ତୁ ଅନନ୍ତ ଜୀବନ ପାଏ। ଏବଂ ସେ କହିଥିଲେ, ଏବଂ ଯେତେବେଳେ ମୋତେ ପୃଥିବୀରୁ ଉଠାଯାଏ, ମୁଁ ସମସ୍ତେ ନିଜକୁ ଆକର୍ଷିତ କରିବି। ତେଣୁ ବିଶ୍ୱାସ କର। ବିଶ୍ୱାସ କର ଯେ ଏହି ଆକର୍ଷଣ ତାଙ୍କ ମୃତ୍ୟୁ ସମୟରେ ଖ୍ରୀଷ୍ଟଙ୍କଠାରେ ଅନ୍ତର୍ଭୁକ୍ତ ହୋଇଥିଲା। ଖ୍ରୀଷ୍ଟ ତାଙ୍କ ମୃତ୍ୟୁରେ ପାପର ପ୍ରକୃତି ଅନ୍ତର୍ଭୁକ୍ତ କରିଥିଲେ। ସେ ମରିଗଲେ, ତାଙ୍କୁ କବର ଦିଆଗଲା, କିନ୍ତୁ ସେ ତୃତୀୟ ଦିନରେ ପୁନରୁତ୍ଥିତ ହୋଇଥିଲେ। ଭଗବାନଙ୍କ ପାଇଁ ଗୌରବ! ଯୀଶୁ ମୃତ୍ୟୁକୁ ଅତିକ୍ରମ କଲେ। ସେ ହେଉଛନ୍ତି ଦ୍ର ମାର୍ଗ, ସତ୍ୟ ଏବଂ ଜୀବନ। ଏହା ଆପଣଙ୍କ ପାଇଁ, ଏହା ମୋ ପାଇଁ, ତାଙ୍କ ଉପରେ ବିଶ୍ୱାସ କରୁଥିବା ସମସ୍ତଙ୍କ ପାଇଁ। ତେଣୁ ବିଶ୍ୱାସ କର। ବିଶ୍ୱାସ କର ଯେ ତୁମେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ମୃତ୍ୟୁରେ ଭାଗ ନେଇଛ ଏବଂ ତାଙ୍କଠାରେ ରହି ସେ ବିଶ୍ୱାସ ଦ୍ୱାରା ପୁନରୁତ୍ଥାନରେ ମଧ୍ୟ ଭାଗ ନେଇଥିଲେ। ଏବଂ ତେଣୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ନୂତନ ଜୀବନ ବଞ୍ଚାନ୍ତୁ। କାରଣ ତୁମର ଯାହା ଆବଶ୍ୟକ, ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନରେ ତୁମକୁ ଦେଇଛନ୍ତି, ତାଙ୍କ ସମ୍ମୁଖରେ ତୁମକୁ ଜଣେ ଧାର୍ମିକ ବ୍ୟକ୍ତି କରିବା ପାଇଁ। ଏବଂ ବର୍ତ୍ତମାନ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯଥାର୍ଥ। ତୁମେ ଈଶ୍ୱରଙ୍କ ରାଜ୍ୟର ଏକ ଅଂଶ ଏବଂ ତାଙ୍କର ନ୍ୟାୟ ଅଛି। ଭଗବାନଙ୍କ ଦ୍ୱାରା ସାନ୍ତ୍ୱନା, ଭଗବାନଙ୍କ ଉତ୍ତରାଧିକାରୀ। ତୁମେ ଆତ୍ମା ଏବଂ ସତ୍ୟରେ ଭଗବାନଙ୍କୁ ଦେଖି ପୂଜା କରିପାରିବ। ତୁମେ ପରମେଶ୍ୱରଙ୍କ ସନ୍ତାନମାନଙ୍କ ମଧ୍ୟରୁ ଜଣେ ଏବଂ ତୁମେ ପରମେଶ୍ୱରଙ୍କ ସହିତ ଏକ ଏବଂ ତୁମର ସମସ୍ତ ଆବଶ୍ୟକତା ପୂରଣ ହୋଇଛି। ବିଶ୍ୱାସ କର। ପିତା ଭଗବାନଙ୍କୁ ଉପାସନା କର। ଉପାସନା ଯୀଶୁ ଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା। ତାଙ୍କ ବାକ୍ୟରେ ବିଶ୍ୱାସ କର। ତୁମର ସାକ୍ଷୀ ହୁଅ। ଆମେନ୍ କୁହ ଏବଂ ପ୍ରଭୁଙ୍କୁ ପ୍ରଶଂସା କର।